ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ କଞ୍ଚା କଦଳୀର କୋପ୍ତାର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2ଟା କଞ୍ଚା କଦଳୀକୁ ପ୍ରଥମେ ସିଝାଇ ନେଇଛି। ଏବେ ତା'ର ଚୋପାକୁ ଆମେ ଭଲ ଭାବେ ଛଡ଼ାଇ ନେବା। ଏହିପରି ଭାବରେ ମୁଁ ଏଠି ସବୁ ଚୋପାକୁ ଏମିତି ଛଡ଼ାଇ ନେଉଛି। କଦଳୀକୁ ସିଝାଇଲା ବେଳେ ଆପଣ ବେଶୀ ସିଝାଇବେ ନାହିଁ, ନହେଲେ ସେଥିରେ ବହୁତ ବେସନ ଗୋଳେଇବାକୁ ଦରକାର ପଡ଼ିବ ଆଉ କୋପ୍ତାର ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମୁଁ ଚୋପାକୁ ସବୁ ଛଡ଼ାଇ ନେଇଛି। ଏବେ ମୁଁ ଏଥିରେ 2ରୁ 3 ଚାମଚ ବେସନକୁ ଆଡ଼୍ କରୁଛି। ଏବେ ସେଥିରେ ହାଫ୍ ଚାମଚ ହଳଦୀକୁ ଆଡ଼୍ କରୁଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି, 1 ଚାମଚ ଗରମ ମସଲା ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, କିଛି ଧନିଆ ପତ୍ରକୁ ଆଡ଼୍ କରିନେବା, 1 ଛୋଟ ଚାମଚ ଲେମ୍ବୁ ରସକୁ ଆଡ଼୍ କରିନେବା। ସବୁକୁ ଭଲ ଭାବେ ଆମେ ଚକଟି ନେବା। ଲେମ୍ବୁ ରସ ବଦଳରେ ଆପଣ ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଚକଟି ଦେଇଛି। 1 ଛୋଟ ଚାମଚ ମୁଁ ଏଠି ତେଲ ଆଡ଼୍ କରୁଛି। ଆମର କୋପ୍ତା ଗୁଡ଼ିକ ବହୁତ ସଫ୍ଟ ହେବ। ସବୁକୁ ଭଲ ଭାବରେ ମିଶାଇ ନେବା ଆମେ। ଏବେ ହାତରେ ଅଳ୍ପ ତେଲ ଲଗାଇ କୋପ୍ତାର ଆମେ ଛୋଟ ଛୋଟ ବଲ୍କୁ ପ୍ରିପେୟାର କରିନେବା। ଏହିପରି ଭାବରେ ଆମେ ସବୁ ବଲ୍ ଗୁଡ଼ିକ ଏମିତି ପ୍ରିପେୟାର କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ବଲ୍ ଗୁଡ଼ିକ ଏମିତି କରିନେଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇଗଲାଣି। ଏବେ କୋପ୍ତା ଗୁଡ଼ିକ ଆମେ ସେଥିରେ ପକାଇ ନେବା। ଏଇଟା ଆପଣ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏଠି ମୁଁ ସବୁ ପକାଇ ନେଇଛି। ତାକୁ ସାଙ୍ଗେ ସାଙ୍ଗେ ଆପଣ ଓଲଟ ପାଲଟ କରିବେ ନାହିଁ, କାହିଁକିନା ଏଇଟା ଯେହେତୁ ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। 1 ମିନିଟ୍ ପରେ ତାକୁ ଏମିତି ଓଲଟ ପାଲଟ କରିନେବେ। ଏହିପରି ଭାବରେ ଆମର ଏଠି କୋପ୍ତା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ଆମର କୋପ୍ତା ସବୁ ରେଡ଼ି ହେଇଯାଇଛି। ଏବେ ଆମେ ତା'ର ମସଲା ପ୍ରିପେୟାର କରିନେବା। ମସଲା ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖିନେବା। ଏଠି ମୁଁ ଯୋଡ଼େ ପିଆଜକୁ ଏମିତି ରଫଲି କାଟି ନେଇଛି, ଯୋଡ଼େ ଟମାଟୋ ନେଇଛି, 1 ଛୋଟ ଚାମଚ ଜିରା ନେଇଛି, 8ରୁ 10 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି। ସବୁକୁ ପ୍ରଥମେ ଆମେ ଭାଜି ନେବା। ଏଠି କଡ଼େଇରେ ମୁଁ 3ରୁ 4 ଚାମଚ ତେଲ ନେଉଛି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ 1 ଛୋଟ ଚାମଚ ଜିରା ପକାଉଛି। ଦେଖନ୍ତୁ, ଏଠି ଜିରା ଫୁଟିଗଲାଣି। ଏବେ ମୁଁ ସେଥିରେ ରସୁଣ ଓ ଅଦାକୁ ଆଡ଼୍ କରି ନେଉଛି। ରସୁଣ ଅଦା ଟିକେ ଭାଜି ହେଇଗଲା ପରେ ଆମେ ତାପରେ ପିଆଜକୁ ପକାଇଦେବା। ଏଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ପିଆଜକୁ ଆଡ଼୍ କରି ନେଉଛି ମୁଁ। ଭଲ ଭାବେ ମିଶାଇ ଭାଜି ନେବା। ପିଆଜ ମଧ୍ୟ ଏଠି ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଟମାଟୋକୁ ଆଡ଼୍ କରିନେବା। ସବୁକୁ ଭଲ ଭାବେ ମିଶାଇ ଭାଜି ନେବା। ଏଥିରେ ଏବେ ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଦେବା ଦ୍ୱାରା ଏଇଟା ଶୀଘ୍ର ଭାଜି ହେଇଯିବ ଆଉ ଶୀଘ୍ର ସଫ୍ଟ ହେଇଯିବ ମଧ୍ୟ। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବେ ତାକୁ ଭାଜି ନେବା। ଏଠି ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏଠି ମୁଁ କରିନେଇଛି। ଏବେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା ଆମେ। ସେଇ କଡ଼େଇରେ ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରୁଛି। ସେଥିରେ ମୁଁ ଏବେ ଗୋଟେ ଛୋଟ ଖଣ୍ଡେ ଡାଲଚିନି ଓ 2ଟା ଗୁଜୁରାତିକୁ ଆଡ଼୍ କରିନେବା। ଏବେ ଆମେ ଯେଉଁ ତା'ର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଭଲ ଭାବେ ମସଲାକୁ ଏବେ ଆମେ କଷି ନେବା ଯେପର୍ଯ୍ୟନ୍ତ ତା'ର ର ସ୍ମେଲ୍ ନଯାଇଛି। ଏଠି ମୁଁ 1 ଛୋଟ ଚାମଚ ହଳଦୀ ଆଡ଼୍ କରୁଛି, 1 ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ସବୁକୁ ଭଲ ଭାବେ ମିଶାଇ ତାକୁ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହେଇଗଲାଣି। ଏଠି ମୁଁ 1.5 ବାଉଲ୍ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିପାରିବେ, ଆପଣଙ୍କର ଯେତିକି ଥିକନେସ୍ ଦରକାର। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଫୁଟିଗଲାଣି, ଆମର ଗ୍ରେଭି ଏଠି ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ଏମିତି ହାତରେ ଦଳି ଆଡ଼୍ କରିନେଉଛି। ତା ଫ୍ଲେଭର୍ ତରକାରୀରେ ବହୁତ ବଢ଼ିଆ ଆସେ। ଯେତେବେଳେ ଆପଣ ଖାଇବେ, ସେତେବେଳେ ଏଇ କୋପ୍ତା ଗୁଡ଼ିକ ଗ୍ରେଭିରେ ପକାଇବେ, ନହେଲେ ଏଗୁଡ଼ିକ ଝୋଳ ଗୁଡ଼ିକ ବହୁତ ଆବଜର୍ବ କରିନେବ। ଝୋଳ ୟା ଦେହରେ କିଛି ବି ରହିବ ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଏହିପରି ଭାବରେ ଆପଣ ସର୍ଭ କରିପାରିବେ। ଏଠି ଆମର କଞ୍ଚା କଦଳୀର କୋପ୍ତାର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି କିପରି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବେ ଜଣାନ୍ତୁ and thank you for watching.